Hi friends, good morning. ତ ସକାଳୁ ସକାଳୁ ଏଇଠି ଉଠିକି ଡାଇରେକ୍ଟ ମୁଁ ଆସି ଏଣ୍ଟ୍ରି କରିଦେଇଛି କିଚେନ୍ରେ, କାହିଁକିନା ମୋତେ ବନେଇବାର ଥିଲା ପୁରୀ। ତ ପୁରୀଟା, ଫାର୍ଷ୍ଟ ପୁରୀଟା ଫୁଲିଲାନି। ହଁ, ତ ନ ଫୁଲିଲା ନାହିଁ, ଗୋଟେ ଭାସିବ କି? ସେକେଣ୍ଡ ଥର ପୁରୀଟା ପକେଇଲି, ସେଇଟା ଫୁଲିଲା। ଆଉ କ'ଣ, ଫୁଲିଗଲା ପରେ ଏପଟେ ମୁଁ ଯେଉଁ କାମଟା କରୁଥିଲି, ମୋ ମା ଆଉ ନ ସହିପାରି ସିଏ ଆସି କହିଲେ, "ତୁ ଯା, ମୁଁ ମୋର କରୁଛି।" ତ ଠିକ୍ ଅଛି, ସେ ତାର କରିନେଲା ଏପଟେ। ତାପରେ ଏମାନେ ସବୁ ଖାଇ ପିଇ ସବୁ ଆଡ୍ଡା ଚୁଡ୍ଡା ମାରୁଛନ୍ତି। ମାରିଲା ପରେ ଇଭିନିଂରେ ମୁଁ ବାହାରି ଯାଇଥିଲି ଗୁପଚୁପ୍ ଖାଇବା ପାଇଁ। ପାରାଦ୍ୱୀପ ଆସିଲେ ଗୁପଚୁପ୍ଟା ମୋତେ ଡେଫିନେଟଲି ଦରକାର, ଦରକାର, ଦରକାର। ଆଉ ଯେଉଁମାନେ ପାରାଦ୍ୱୀପରେ ଅଛନ୍ତି, ସେମାନେ ଡେଫିନେଟଲି ପାଣିଟାଙ୍କି ଗୁପଚୁପ୍ ଖାଇଥିବେ। ତ ବାସ୍, ସେଇଟା ନ ଖାଇଲେ ମନ ଆତ୍ମା କିଛି ଶାନ୍ତି ହେଇପାରିବ ନାହିଁ। ତ ମୁଁ ବାହାରିଗଲି ଏଠି ଗୁପଚୁପ୍ ଖାଇବା ପାଇଁ। ଯାଇକି ପହଞ୍ଚି ଦେଖିଲା ବେଳକୁ ଗୁପଚୁପ୍ ବାଲା ନାହିଁ। ବଟ୍ ଯେହେତୁ ମୁଁ ବାହାରିଥିଲି, ତ ଖାଇବି ତ ଡେଫିନେଟଲି। ତ ବାସ୍, ଗାଡ଼ି ଯାଇକି ଆସି ପହଞ୍ଚିଗଲା ସି ବିଚ୍ରେ। ଓ ସି ବିଚ୍ର ନଜାରା କିଛି ଏମିତି ଥିଲା, ଗୁପଚୁପ୍ କଥା ଭୁଲିବାକୁ ଯାଉଥିଲି, ବଟ୍ ମୋତେ ଗୁପଚୁପ୍ଟେ ମିଳିଗଲା। ତ ବାସ୍, ଗୁପଚୁପ୍ ଦନ୍ଦନାଦନ ଦନାଦନ ଖାଇଦେଲି। ଗୁପଚୁପ୍ ଖାଇତେ ସାରିଲା ପରେ ମୁଁ ଏଠି ଏକା ଖାଉନଥିଲି, ସେମାନେ ଖାଉଥିଲେ, ବଟ୍ ମୋତେ ହିଁ କ୍ୟାପଚର୍ କରିବାଟା ଜରୁରୀ ଭାବିଲେ, ତ ସେଥିପାଇଁ ମୋତେ କ୍ୟାପଚର୍ କରିନେଲେ। ଦେନ୍ ଗୁପଚୁପ୍ ଖାଇସାରିଲା ପରେ ଝାଲମୁଢ଼ିଟା ଆଉ କେମିତି ନ ଖାଇଥାନ୍ତି? ତ ବାସ୍, ଯାଇ ପହଞ୍ଚିଗଲି ଝାଲମୁଢ଼ି ଷ୍ଟଲ୍ ପାଖରେ। ତ ମଉସା ଆମର ମସ୍ତ ଝାଲମୁଢ଼ି ବନାନ୍ତି, ତ ରେଡ଼ି କରିକି ମୋ ହାତରେ ଧରେଇଦେଲେ। ଆଉ ହଁ, ଆଜି ଆପଣଙ୍କୁ ମୁଁ ଶିଖଉଛି ଝାଲମୁଢ଼ିଟା କେମିତି ଖାଆନ୍ତି। ତ ବାସ୍, ଏମିତି ଦେଇଦେଲା ପରେ ଏମିତି ଟିକେ ହାତରେ ବାହାର କରିଦେଇକି ଡାଇରେକ୍ଟ ମୁହଁରେ ପକାଇଦେବେ, ଆଉ କାହାକୁ ଦେବା କିଛି ଦରକାର ନାହିଁ। ତ ଖାଇ ପିଇ ଚାଲିଲି ମୁଁ।